ଆଜି ପବିତ୍ର ତୃତୀୟା ଅବସରରେ ଆମ ଅନୁଗୁଳ ଜିଲ୍ଲାର ନାୟକନଗର ସ୍ଥିତ ଟ୍ରକ୍ ଓନର୍ସ ୱେଲଫେୟାର ଆସୋସିଏସନ୍ କୁଲାଡ଼ ଦ୍ୱାରା ଆୟୋଜିତ ଏହି କଲ୍ୟାଣ ମଣ୍ଡପର ନବନିର୍ମିତ କଲ୍ୟାଣ ମଣ୍ଡପର ଲୋକାର୍ପଣ ଉତ୍ସବ ହେଲା। ପାଖାପାଖି 1.5 କୋଟି ଟଙ୍କା ବିନିମୟରେ ସ୍ଥାନୀୟ ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ ଲୋକ କଲ୍ୟାଣରେ ଇଏ ଭବନକୁ ଉତ୍ସର୍ଗୀକୃତ କରାଗଲା। ମୋତେ ଆଜି ଉଦ୍ୟମୀ ବନ୍ଧୁମାନେ ଆୟୋଜକ ବନ୍ଧୁମାନେ ନିମନ୍ତ୍ରଣ କରିଥିବାରୁ କୁଲାଡ଼ ଗାଁକୁ ନିମନ୍ତ୍ରଣ କରିଥିବାରୁ ମୁଁ ଅତ୍ୟନ୍ତ କୃତଜ୍ଞ ଅତ୍ୟନ୍ତ ଖୁସି। ଅନୁଗୁଳ ଜିଲ୍ଲାରେ ଯୁବକମାନଙ୍କର ଉଦ୍ୟମିତା ଆହୁରି ବଢ଼ୁ, ବ୍ୟବସାୟ ବାଣିଜ୍ୟରେ ସ୍ଥାନୀୟ ଲୋକମାନଙ୍କର ଭାଗ ବଢ଼ୁ, ଏହା ପାଇଁ ଭାରତ ସରକାର ସଦାବେଳେ ପ୍ରଯତ୍ନ ହେବ। ମୁଁ ବି ନିଜେ ଦାୟିତ୍ୱ ନେଇଛି ଆଉ ଦାୟିତ୍ୱ ନେଉଛି ବି।